बहुत थर एमती सीमती माड़ पिटापिटी करती आसिक भूल मागि दिखती सका जिते बड़े निशा छाड़ जाए अभीयस क्या आप समस्त जानते हैं निशा खाला गोटे लोक अलग निशा खाला पूर्व गोटे लोक अलग निशा खाला गोटे लोक अलग तेणु सका से आसिक भूल मागि दिए तेणु भूल मागिला से मानने आसिक कहे नाई हाँ मत से गोलू बोली डाक मुझे बाबा बोली डाक तो हाँ गोलू सब ठीक हो एंड सब भल हो कि हमें मुझे ये करी आम वेरी वेरी सरी ये करते से कौटि ना कौटे मन ही नि जो गोटे स्त्री एत निर्यात है भी मानि जाऊला स्वामी कथार से पुणी मानने पुणी तापर मसे गला पुणी से जिनस रिपीट करें पुणी तापर मु मानि जाऊँ पुणी रिपीट करी जेहेतु मुझे चाहू नी कि मानने जे या मानने मो माँ बापा भी जानतु कि तांको माँ बाप जानतु कहीं मानने क्या मानने ना भी मो झी भी जानु मो झी भी एक न जानु मुटा भी मानने ये करी कि जितेबाला से एक्सट्रीम लेवल रे गोटे दिन मत मानने पूरा जीवन रु मारिदेवाई पूरा जीवन रु मारिदेव से जो एक्सट्रीम लेवल को पलैले मुझे मो झी भी देखी एंड मु भी देखी एंड मो घर से कर्मचारी गोटे सतोष सी भी देखी तेणु मानने एते बड़ बड़े बढ़ीगला से तथापि भी मुझे कही रखु समस्त को तथापि भी मो माँ बापा मो घर लोक एवं मो झी आम क्षमा करी आक्सेप्ट करदे कि हाँ माड़ मार्च ठीक अच्छे हाँ निशार मारिदेला छाड़ कि कथा नहीं एक आम कही कंप्रोमाइज भी जा तापर भी तांकर एते इगो थिला जे से मो माँ बाप को पूरा एते अभद्र भाषा कोई गाली के आमको बाहर कर देले सेठी केते सासु एवं मो स्वामी एते खराब ही करी कि बाहर कर देले माने पूरा घरु ही बाहर कर देले आम पूरा समस्त घर माने कॉम्प्रोमाइज परे कॉम्प्रोमाइज आमे चाहिथुलु करबा को तापर गोटे स्त्री कोन चाहिबो जे कोठी ना कोठी जदि से भूल करिछि कोठी ना कोठी से आसु ठीक बाट को आसु ठीक जगह को आसु माने गोटे माने कौन माने कौन से माने वर्ड भी कही पार गोटे मनीष हो गोटे मानविकता बिता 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 भीतर आसु कहउछन जे पूर्व रु माड़ मारिका मैडम भूल मागि जे बाबा फील केमती सेट आसीबो जदि सेकंड टाइम से भूल मागिले पुनी सही है तो मैडम आपोस आलोचन जन स्वामी भूल मागि दौर तो आप अनुभव ना मुझे क्षमा कर देवी मुझे सहित जीवन अतिवाद कर जोटा मु कहली जो भल पाइबाटा दे कि सीए मत घर को नहीं मत बाकी मुझे आसी घर को जो भल पाइबा नहीं कि जो मानने ट्रस्ट से देते मत से जदिपारे से करें मुझे एत बड़ अमणस नुह कि पक्ष रखिले ह्युमान सागर कि परिवार कि संपर्क सहित जोगाजोग बर्तमान पर्यंत करि पारनाथि आपण केमते से आशा संभावना बढ़िबो जे नाही मु सेटा हमर देखन दाम्पत्य जीवन सुखमय चली अवस्था आसा थाना को गले जे प्रतिष्ठित व्यक्ति विरोध में तो सही भल पाइबा फेर बहुत कष्ट पाठ जदि से न हुए विकल्प कौन विकल्प विकल्प आम तीस तारीख पर्यटन वेट करवा तीस तारीख दिन कौन हो कौन ना आम से देखा सी पांच मिनट रेदे मुझे कंप्रोमाइज करदेवि दैट इज नॉट द फैक्ट दैट इज नॉट द फैक्ट मुझी मत से परिमाण से जदि मत से स्त्री मान्यता मिल
ମର୍ଯ୍ୟାଦା ମିଳିବ, ରେସ୍ପେକ୍ଟ ମିଳିବ, ସବୁ ମିଳିବ। ତେଣୁ ତାପରେ ମୁଁ ଜାଣିବି ଯେ ନାଇଁ ଲୋକ ଠିକ। 30 ତାରିଖ ଭିତରେ ଆପଣଙ୍କ ପରିବାରରୁ ପ୍ରୟାସ ଆରମ୍ଭ କରାଯିବ କି ତାଙ୍କ ଘର ସହିତ ଯୋଗାଯୋଗ କରିବା ପାଇଁ? ଆମେ କ'ଣ ପାଇଁ ପ୍ରୟାସ କରିବୁ? ଭୁଲ କରୁଛନ୍ତି ସେମାନେ, ଯେହେତୁ ପୀଡ଼ିତା ମୁଁ, ଆମେ ପ୍ରୟାସ କରିବାଟାରେ କାଢି ବି ଦେଇଛନ୍ତି ସେମାନେ। ସେମାନେ ବି କାଢି ଦେଇଛନ୍ତି ନା ଆମକୁ? ବାହାରିକି ଯଦି ଆସିଥାନ୍ତେ, ଇଏ ଯାଇଥାନ୍ତେ କି? ହଁ, ମୁଁ ନିଜେ ଗୋଡ କାଢିକି ବାହାରିକି ପଳେଇ ଆସିଥାନ୍ତି। ହଁ, ମୁଁ କହିଥାନ୍ତି ନାଇଁ, ଜୀବନରେ ମାଲିକ ଶାଶୁଘର ଆପଣଙ୍କର ଅଧିକାର ଅଛି, ଆପଣ କାଢିଲେ ବୋଲି ଆପଣ ପଳେଇ ଆସିବେ ନା? ଜୀବନରେ ମାଲିକ ଯିଏ ମାନେ ଜୀବନରୁ ମାରିଦେବା ପାଇଁ ଯୋଉଟା କହୁଛନ୍ତି, କେବେ ଉଦ୍ୟମ କରିଥିଲେ ଆପଣ ଜୀବନରେ ମାରିଦେବା ପାଇଁ? ଏଇଟା କେତେ ବର୍ଷ ହେବ? ସେପ୍ଟେମ୍ବର 27, 2022। ବାବା ବୋଲି ଡାକେ ତାଙ୍କୁ, ବାବା ମୋ ସାଙ୍ଗେ ଟିକେ ଭଲରେ ପଦେ କଥା ହୁଅ, ବାବା ମୋ ସାଙ୍ଗେ ଟିକେ ଭଲରେ ପଦେ କଥା ହୁଅ, ଖାଲି କଥା ଟିକେ ହୁଅ ଭଲରେ ପଦେ। ସିଏ କହିଛନ୍ତି ମତେ ଏମିତି ଯେ ମୋର ଇଚ୍ଛା ହେଲେ ମୁଁ କଥା। ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆପଣଙ୍କ ସହିତ କଥା ହେଲା ନାହିଁ, ଝିଅ ଯେହେତୁ ମୁମ୍ବାଇରେ ରହୁଛି, ଝିଅ ଯାହା ପାଖରେ ରହୁଛି ସେଠି ଝିଅ ସହିତ ଯୋଗାଯୋଗ କରିଛନ୍ତି କି? ସେ କଥା ଦେଇଛନ୍ତି କି? ଝିଅ ମୋ ପାଖରେ ରହୁଛି ଆଜ୍ଞା, ମୁମ୍ବାଇରେ ରହୁନି। ଝିଅ ସାଙ୍ଗରେ ବି କୌଣସି ଯୋଗାଯୋଗ, ଝିଅ ପାଇଁ ବି କୌଣସି ତାଙ୍କର ଅବଗତ କରାଉଥିଲି କିଛି ପରିମାଣରେ, ବେଶୀ ନୁହେଁ, କେହି ଦେଖୁନଥିଲେ। ଯେତେବେଳେ ଲାଷ୍ଟ ଜିନିଷ ହେଲା ସେଟା ଦେଖିଛି ମୋ ଝିଅ ନିଜେ ପ୍ରତ୍ୟକ୍ଷଦର୍ଶୀ, ମୁଁ ଆଉ ଆମ ଘରେ ଗୋଟେ କାମ କରେ ସନ୍ତୋଷ ବୋଲି ଗୋଟେ ପିଲାଟା, ସିଏ ଦେଖିଛି। ତାପରେ ଏଥିପାଇଁ ମଧ୍ୟ ମୋ ପଡ଼ିଶା ଘର ଲୋକ ବି ସବୁ ଦେଖିଛନ୍ତି। ମୋ ଜାଣିବା ଭିତରେ ସେ କେବେ ହେଇନାହାନ୍ତି। ତାଙ୍କର ବେଳେବେଳେ ବିପି କମି ଯାଇଥିଲା ଗୋଟେ ଥର, ସେଥିପାଇଁ ତାଙ୍କୁ ସାଲାଇନ୍ ଫାଲାଇନ୍ ଦେଇକି ଥରେ ଇଏ ହେଇଥିଲା। ସେ କେବେ ଏମିତି ମାନେ ଫିଜିକାଲି ମୋ ଥିଲା ଅବସ୍ଥାରେ ସେ ଫିଜିକାଲି କେବେ ବି ଏତେ ଇଲ୍ ନଥିଲେ। ମୁଁ ତ ଜାଣିବାକୁ ପାଉଛି ଯେ ମାନେ ଏକ୍ସଟ୍ରିମ୍ ନିଶା ହିଁ ଏଟାର କାରଣ। ମ୍ୟାଡ଼ାମ୍, ଆପଣଙ୍କର ଆଶା ଅଛି ଯେ ହ୍ୟୁମାନ ପୁଣି ପରିବର୍ତ୍ତନ ହେଇପାରିବେ? ଆଶା ପାଇଁ ହିଁ ଦୁନିଆ ଚାଲିଛି, ଆଶା ହିଁ ଆମକୁ ସବୁ କିଛି, ସେଇ ଆଶା ପାଇଁ ହିଁ ଆପଣ ପୂଜା ପ୍ରାର୍ଥନା ଯାହା ବି କରୁଛନ୍ତି, ଆପଣ ଆଶା ପାଇଁ ଗୋଟେ ଆଶା ରଖିକି ହିଁ କରୁଛନ୍ତି, ସେ ଆଶା ହିଁ ଅଛି ସବୁ। ଗୋଟେ କଥା, ଆପଣ ଜଗନ୍ନାଥ ଧର୍ମ ବିଶ୍ୱାସୀ, ଜଗନ୍ନାଥ ବିଶ୍ୱାସୀ ତ ଜଗନ୍ନାଥ ପାଖେ ନାଇଁ ଖାଲି ଜଗନ୍ନାଥ ବିଶ୍ୱାସୀ, ସେ କଥା କହିଲେ ହବନି, ମୁଁ ମଧ୍ୟ ସବୁ ଧର୍ମକୁ ସମ୍ମାନ, ଯେହେତୁ ଆମେ ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କୁ ଆରାଧ୍ୟ କରୁଛେ, ମହାପ୍ରଭୁ ପାଖେ କଣ ପ୍ରାର୍ଥନା କରିବେ? ହ୍ୟୁମାନ ସାଗର କିଭଳି ଭଲ ରହିବେ? ଚାହୁଁଛି ଯେ ସେ ମେଣ୍ଟାଲି ଫିଜିକାଲି ଭଲ ରୁହନ୍ତୁ, ଠିକ ରୁହନ୍ତୁ। ମନରେ ଯୋଉ ଚାଲିଛି ସବୁ ଅଖାଡ଼ୁଆ ଜିନିଷ, ସେ ସବୁ ପରିବର୍ତ୍ତିତ ହଉ, ସେ ଟିକେ ମାନେ ବଦଳି ଯାଆନ୍ତୁ, ଆଉ ସେତିକି ମତେ ସମ୍ମାନ ଦିଅନ୍ତୁ, ସେତିକି ମତେ ରେସପେକ୍ଟ ଦିଅନ୍ତୁ ଯୋଉଟା ସେ ହରେଇ ଦେଇଛନ୍ତି କେତେ ଦିନ ହେଲାଣି। ଆଉ ସେତିକି ରେସପେକ୍ଟଟା ମୁଁ ପାଇଲେ, ସେତିକି ଭଲ ପାଇବା ପାଇଲେ ଆଜ୍ଞା, କିଏ କିଏ ଆମେ ଗୋଟେ ଛୋଟିଆ ବିଲେଇଟେ ଦେଖିଲେ ଆମେ ପୁରା ଭଲ ପାଇବା ତାକୁ ଦେଉଛୁ? ତାର ଇନୋସେଣ୍ଟ ଚେହେରା ଦେଖିକି, ଇଏ ଦେଖିକି ଆମେ ଆମକୁ କାମ୍ପୁଡ଼ୁଛି, ସିଏ କାମୁଡ଼ୁଛି, ସିଏ ସବୁ କରୁଛି, କିନ୍ତୁ ତଥାପି ଆମେ ତାକୁ ଖାଇବାକୁ ପିଆଇ ଦେଇକି ଆମେ ତାକୁ ଇଏ କରିକି ଭଲରେ ରଖୁଛୁ। ଆମେ ପୁରା ମଣିଷ, ମଣିଷ କ'ଣ ପରିବର୍ତ୍ତିତ ହେଇପାରିବ? ମଣିଷକୁ ପୁରା ବୁଦ୍ଧି ଦିଆ ହେଇଛି, ସେ ପରିବର୍ତ୍ତିତ ହେଇପାରିବନି କି? ନିହାତି ଭାବରେ ପରିବର୍ତ୍ତିତ। ମ୍ୟାଡ଼ାମ୍, ଏଇ ଘଟଣା ପରେ ହ୍ୟୁମାନ ଗୋଟେ ଷ୍ଟେଜ୍ ଶୋରେ କହିଲେ ଯେ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଆପଣମାନେ ମୁଁ ଗୀତ ଗାଉଥିବି, ଆପଣଙ୍କୁ ଭବ୍ୟ ଦେଉଥିବି, ଆପଣଙ୍କୁ ଲାଗୁଛି ସେ ସ୍ତ୍ରୀକି ମଧ୍ୟ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ସେ ଭଲ ଦେବେ ବୋଲି? ମୁଁ କେମିତି କହିପାରିବି ତାଙ୍କ କଥା, ସିଏ କହିବେ, ସେଟା ବେଟର। ଗୀତ ଦେଖନ୍ତୁ, ଆମେ ଗୀତ, ମୁଁ ବି ଗୋଟେ ଯେହେତୁ ସିଙ୍ଗର, ଗୀତ ଗାଇବା ପାଇଁ ଆମକୁ ମାନେ ଆପଣ ମାନେ ଭାବୁଥିବେ ବୋଧେ ଗୀତ ଗାଇବାକୁ ହେଲେ ଆମକୁ ସେଇ ଇଏକୁ ଯାଇକି ପେରିଫେରିକୁ ଯାଇକି ଆମକୁ ଗୀତ ଗାଇବାକୁ ପଡ଼େ ନା? ଆମକୁ ଗୀତ ଗାଇବାର କିଛି ଟେକ୍ନିକ୍ସ ଅଛି। ଆମକୁ ଗୋଟେ ଦୁଃଖ ଗୀତ ଗାଇବାର ଅଛି, ତାର ଅଲଗା ଟେକ୍ନିକ୍, ସୁଖ ଗୀତ ଗାଇବାର ଅଛି, ତାର ଅଲଗା ଟେକ୍ନିକ୍। ୱି ଆର୍ ଏ ଟେକ୍ନିକାଲ, ମାନେ ଟେକ୍ନିକାଲିଟିରେ ଆମେ ଗୋଟେ ଗୀତଟେ ଗାଉ, ତା ମାନେ ନୁହେଁ ଯେ ମୋର 6 ଖଣ୍ଡେ ହୃଦୟ ଭାଙ୍ଗି ଯାଇଛି ସେଥିପାଇଁ ମୁଁ ଏତିକି ଗୀତ ଗାଉଛି, ତା ମାନେ ନୁହେଁ ଯେ ମୁଁ ପୁରା ବହୁତ ଖୁସି ଅଛି ଏଥିପାଇଁ ମୁଁ ଗୋଟେ ଆଜି ବରଯାତ୍ରୀରେ ଗୀତଟେ ଗୋଟେ ଗାଇଲି କି ନାଚିଲି ଇଏ କଲି, ସେସବୁ ନୁହଁ, ସେସବୁ କିଛି ନୁହଁ। ତେଣୁ ଗୀତ ଗାଇବା ଅଲଗା, ଆଉ ମାନେ ଭର୍ବାଲି ଘର ଜିନିଷ ଗୋଟେ ଅଲଗା,
ମ୍ୟାଡ଼ାମ ହ୍ୟୁମାନଙ୍କ ମାଆ ଅଭିଯୋଗ ଆଣିଥିଲେ କି ସେ ଆପଣ ହ୍ୟୁମାନ ଯାହା ବି ଇନକମ୍ କରନ୍ତି ଆପଣଙ୍କୁ ଟଙ୍କା ସବୁ ଦିଅନ୍ତି କିନ୍ତୁ ତାଙ୍କର ଗୋଟେ ଘର ନଥିଲା ପର୍ଟିକୁଲାରଲି ଗୋଟେ ଘର ନଥିଲା ସେ ଘର ତିଆରିବା ପାଇଁ ବହୁତ ଇଚ୍ଛା ସେ କହିଥିଲେ ଆପଣଙ୍କୁ ସେ ପାଇଁ ପଇସା ବି ମାଗିଥିଲେ ବଟ୍ ସେଇ ନେଇକି କିଛି ଡିଷ୍ଟର୍ବାନ୍ସ ହେଇଥିଲା କି ଟଙ୍କା ପଇସା ସେ କହିଲି ପରା ସେଇଟା ଆମେ ପୋଲିସ ବାବୁଙ୍କ ପାଖେ ଛାଡ଼ିଦେବୁ ତାଙ୍କୁ ପୁରା ଷ୍ଟେଟମେଣ୍ଟ ଦେଇଦେଇ ମୋ ପାଖେ କେତେ ବର୍ତ୍ତମାନ ପଇସା ଅଛି କି ଥିଲା କି କ'ଣ 4 ବର୍ଷ 5 ବର୍ଷ 6 ବର୍ଷ 8 ବର୍ଷ ଯେତେ ମୋର ଯେବେଠୁ ଆକାଉଣ୍ଟ ଖୋଲା ହେଇଛି ସେବେଠୁ ସେ ସବୁ ଷ୍ଟେଟମେଣ୍ଟ ନେଇକି ଦେଖନ୍ତୁ ଯେ କ'ଣ ହେଇଛି କ'ଣ ନାହିଁ କ'ଣ ଆମେ ତାଙ୍କୁ ଦେଇଛୁ କ'ଣ ଦେଇନୁ କ'ଣ ସିଏ ମୋତେ ଦେଇଛନ୍ତି କ'ଣ ଦେଇନାହାନ୍ତି ସେଗୁଡ଼ାକ ବି ସବୁ ମୁଁ ମାନେ ଦେଖେଇଦେବି ସ୍ତ୍ରୀକୁ ଟଙ୍କା ଦେବେନି ଘର ଚଳେଇବାକୁ ସେଇ କଥା ଯେମିତି ଟଙ୍କା ଦିଅନ୍ତି ଘର ଚଳେଇବାକୁ ସେମିତି କିଛି କଥା ନୁହଁ ଅପେକ୍ଷା କରିବେ 30 ତାରିଖ ପର୍ଯ୍ୟନ୍ତ ଦେଖୁଛୁ 30 ତାରିଖ ଦିନ ତାଙ୍କର ଯାହା ମେଣ୍ଟାଲିଟି ଅଛି ଯଦି ମୋତେ ସେଇଟା ଭଲ ଲାଗିଲା ଯଦି ଠିକ୍ ଲାଗିଲା ଠିକ୍ ମାନେ ଆପଣଙ୍କୁ ମୁଁ ଯାହା କହିଲି ଯେମିତି ମୋତେ ମାନେ ଯଦି ଉଚିତ ଲାଗିଲା ତାହେଲେ ନିହାତି ଭାବରେ ମୁଁ 30 ତାରିଖ କ'ଣ ତା ପୂର୍ବରୁ ମଧ୍ୟ ପଳେଇବି।